ଆଉ ସିଏସ୍କେ ବାଲା ଆସିଗଲା ସ୍ୱାଦ, ମତେ ବହୁତ ଖୁସି ଲାଗୁଛି। ମୋର ଖୁସି କହିଲେ ନ ସରେ, ନିଜ ଟିମ୍ ଜିତିଲେ ଖୁସି ଲାଗେ, କିନ୍ତୁ ଅପୋନେଣ୍ଟ ଏନିମି ଟିମ୍ ହାରିଗଲେ ଆହୁରି ଖୁସି ଲାଗେ। ତାଲିଆ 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 ତାଲିଆ, ମୁଁ ତ ପୁରା ପାଗଳ ହେଇଗଲି ସିଏସ୍କେର ଡିଫିଟ୍ ଦେଖିକରି। ଆଉ ସିଏସ୍କେ ବାଲା ଆସୁନ ଟିକେ ଆଗକୁ, କାହିଁ ଗଲ କିଆ ଆଜି ସିଏସ୍କେ ବାଲା ଆସିବ ତ ଆସ, ଆଜି ଧୋନି ବ୍ୟାଟିଂ କରିବା ପାଇଁ କି ପାଇଁ ଆସିଲାଣି ଭାଇ, ତୁମର କି ପାଇଁ ବ୍ୟାଟିଂ କରିବା ପାଇଁ ଆସିଲା, କେଇଠି ମାରିଥିଲା ତୁମର ମାଡ଼ି, ଲଭ୍ ୟୁ ରାଜସ୍ଥାନ ରୟାଲ୍ସ। ଆଉ ସିଏସ୍କେ ବାଲା କିଛି କହିବ, ଏତେ ଲଜ୍ଜା ଏତେ ଲଜ୍ଜା, 32 ରନ୍ରେ ହାରିଲ ସେଇ ଗ୍ରାଉଣ୍ଡରେ, ପୁଣି ଯେ ଗ୍ରାଉଣ୍ଡରେ 180 ରନ୍ ପ୍ଲସ୍ ମାଡ଼ ହେଇନଥାନ୍ତା କେବେ, ସେଇ ଗ୍ରାଉଣ୍ଡରେ ଏତେ ମାଡ଼ ଖାଇଲେ ମାଲ ବୋଉ ଲୋକ ହେଇକରି, ଏତେ ମାଡ଼ ଖାଇକରି ବୋଲର 200 ରନ୍ ଉପରେ ମାଡ଼ ଖାଇଗଲେ, ଛି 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 ଚେନ୍ନାଇ ବାଲା ଛି, 32 ରନ୍ରେ ହାରିଗଲ, 5 ୱିକେଟ୍ ଥାଇତେ ଥାଇତେ ପୁଣି ହାତରେ, ମାହି ତ ପରା ଆଉ ଟିକେ ବ୍ୟାଟିଂ କରିବା ପାଇଁ ଆସିଲାନି ଯେ, ଆସିଥିଲେ ଟିକେ ଖୁସି ଲାଗିଥାନ୍ତା, ସେଇ ଖୁସିରେ ଆଉ ଟିକେ 4 ଚାନ୍ସ ଲାଗିଯାଇଥାନ୍ତା ସିଏସ୍କେ ହାରିଲା ପରେ। ଏତେ ସ୍ଲୋ ବ୍ୟାଟିଂ ଏତେ ସ୍ଲୋ ବ୍ୟାଟିଂ କ'ଣ କରିବ କି, ସେ ବୁଢା ହୋଇଗଲା ନା, ଆଉ ଫୁର୍ତ୍ତି ନାହିଁ ନା, ରାଜସ୍ଥାନ ରୟାଲ୍ସର ଛୁଆ ଛୁଆ ବ୍ୟାଟ୍ସମ୍ୟାନ୍ ଗୁଡ଼ା, ସେମାନେ ପୁଣି ଠିଆ ଠିଆ ପେଲି ଦେଇଗଲେ ସିଏସ୍କେ ବାଲାକୁ, ଜୟସ ବାଲ, ଧ୍ରୁବ ଜୁରେଲ, ରଜତ ପଟିକର, କଣ କଣ ସିଏସ୍କେ ବାଲା କଣ କଣ କିଛି କହିବ, ମୁଁ ଚୁପ୍ ହେଇଗଲା ନା କାଲି ପୁରା, 200 ପ୍ଲସ୍ ରନ୍ ମାଡ଼ି ଖାଉଛ, ମୁଁ ଆଉ ଅଛି ନା, ଆସ ମୋ ଆଗକୁ ଆସ, ଯଦି ଲାଜ ନାହିଁ ଆହୁରି ମୋ ଆଗକୁ ଆସ ହେଲା। ଜୟସ୍ୱାଲ ସେ ରନ୍ କରିଛି 43 ବଲ୍ରେ 77 ରନ୍, ଧ୍ରୁବ ଜୁରେଲ 15 ବଲ୍ରେ 34 ରନ୍, ଆଉ ଦେବଦତ୍ତ ପଟିକର ଯିଏ ସବୁଥର ଟ୍ରଲ୍ ହୁଏ ତାର ଷ୍ଟ୍ରାଇକ୍ ରେଟ୍ ପାଇଁ, କାଲି ସିଏ 200 ଷ୍ଟ୍ରାଇକ୍ ରେଟ୍ ଉପରେ ମାରିଛି, ସିଏ ରନ୍ କରିଛି 13 ବଲ୍ରେ 27 ରନ୍, ଆଉ ସେମାନଙ୍କ ପାଇଁ ବଦଳରେ ଚେନ୍ନାଇକୁ ସେମାନେ 203 ରନ୍ର ଟାର୍ଗେଟ୍ ଦେଇପାରିଛି। ଆଉ ଚେନ୍ନାଇ ବାଲା ଯେତିକି ସ୍ପିଡ୍ରେ ଖେଳିବା କଥା ତାଠୁ ବହୁତ ସ୍ଲୋରେ ଖେଳିଲେ ବୋଲି ହାରିଲେ, 32 ରନ୍ରେ ହାରିଲେ। ଏଇଟା ଥିଲା କାଲି ମ୍ୟାଚ୍ର ଏନାଲାଇସିସ୍, ତ ମୁଁ ଗଲି ବୁଢ଼ାକୁ ଗୋଟେ ବଙ୍କୁଳି ବାଡ଼ି ଦେଇଥାଏ, ତୁମମାନେ ସବସ୍କ୍ରାଇବ୍ କର।